ଆପଣଙ୍କ ନାଁଟା ମ୍ୟାଡ଼ାମ୍? अर्चना प्रधान। ଆଜି ଆପଣ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ରକ୍ତଦାନ କରୁଛନ୍ କେନ୍ତା ଲାଗୁଛି କାଣା କହିବେ? बहुत भल लाଗୁଛି ଯେହେତୁ ଏଇଟା ମୋ ଫାର୍ଷ୍ଟ ଟାଇମ୍ है। ହଁ କାଣା ମେସେଜ ଦେବେ ୟଙ୍ଗ ଜେନେରେସନ୍କେ? ଏତେ କିଛି ନାହିଁ ରକ୍ତଦାନ ଆପଣ କାହିଁଥିଲେ କଲେ? ଭଲ ତାର ମାନେ ଯାହାର ବି ଭଲ ହେବା ସବୁ କାହିଁଥିଲେ ରକ୍ତଦାନ କଲେ କି? ଗୋଟେ ରକ୍ତ ଦ୍ୱାରା ଜଣଙ୍କର ଜୀବନ ସେଭ୍ ହେବା ସେଭ୍ ଲାଇଫ୍। থ্যাংক ইউ। ଆପଣଙ୍କ ନାଁଟା ମ୍ୟାଡ଼ାମ୍? ଆଜି ଆପଣ ରକ୍ତଦାନ କଲେ ଇନୁ କେନ୍ତା ଲାଗଲା? ଆଗରୁ କେବେ ଦେଇଥିଲେ? ଆପଣ କାଣା ଭାବିକିରି ରକ୍ତଦାନ କଲେ? ବହୁତ ଦିନ ଇଚ୍ଛା ଥିଲା ଦେବାର ଲାଗି। ଆଚ୍ଛା କାହିଁ ଦେଲେ ଇଚ୍ଛା ଥିଲା ମ୍ୟାଡ଼ାମ୍? କିଛି ଲୋକର ସାହାଯ୍ୟ ହୋଇପାରିବା ତ ଜାଣି ନାଇଥିବା କିଏ ବ୍ଲଡ୍ କିଣିବାର ଲାଗି ଅସୁବିଧା ଲୋକ ପଡ଼ୁଛନ୍ ରକ୍ତ ଜଣଙ୍କର ନିଆଁ ଲାଗ୍ବା ମୋତେ ଟିକେ ଖୁସି ଲାଗଲା। ମାନେ ରକ୍ତ ଜଣଙ୍କର ଦେହ ଲାଗଲା ଜଣଙ୍କର ଜୀବନ ବଞ୍ଚିବା ବୋଲି ଆପଣ ରକ୍ତଦାନ କଲେ।